ରେ ପର୍ଯ୍ୟଟନ ସେନ ଦେଖିଲି କିଛି ମୁହୂର୍ତ୍ତ ତାଙ୍କ ସାଙ୍ଗରେ ବିତେଇଥିଲି। ହାତରେ ଧର କିଛି କାମୁଡ଼ିବନି। ହାଇ କରିଦେ ଟିକେ। ନାଇଁ ତମେ ବୁଟ ବଢ଼େଇ ଦେ ବୁଟେ। ଧରି ଯିବାଟା ହାତରେ ପାଠରେ କିନ୍ତୁ ଧରି ବୁଟକୁ ଦିଅ। ବିଲିବିଲା କରନି କେହି କାମୁଡ଼ିବେନି। ରହ ତ ପେଳୁ କାମୁଡ଼ିବ। ହଁ ଦେ ଏଇଠି ଇଏ ତ ନେଇକି ଧରି ମୁଁ କଲମ ୟାକୁ ଅଣ୍ଡିରାଟାକୁ ଦିଏନି ଖାଇବାକୁ ଦେବୁ। ଇଏ ତାକୁ ଫୋପାଡ଼ି ଦେଲା ନା ସେଇ ଉପରେ ଲାଗିଗଲା। ଫୋପାଡ଼ି ଦେଲାନି ଯେ ବିସ୍କୁଟ ଏଇଠି ଯା ଆଡି ପାଖକୁ ନେଇଯାଅ ତାକୁ ପାଖକୁ ଯାଅ ଯାଅ। ଆରେ ମୁଁ ଏଇଠି ନା ମୁଁ ତାଙ୍କ ପାଖରେ